ଆଦିବାସୀ ଉନ୍ନୟନ ବିଭାଗରେ ମହାଦୁର୍ନୀତି, ନିମ୍ନମାନର କାର୍ଯ୍ୟ କରି ବିଭାଗୀୟ ଅଧିକାରୀ ଏବଂ ଠିକାଦାର ମାଲେମାଲ, ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଦୁର୍ନୀତିର ଗନ୍ତାଘର ପାଲଟିଛି ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା। ଆଦିବାସୀଙ୍କ ନାମରେ ଆସୁଥିବା ଜାହିରା ଉନ୍ନତିକରଣରେ ଚାଲିଛି ମହାଦୁର୍ନୀତି। ଆଦିବାସୀଙ୍କ ବିକାଶ ପାଇଁ ଜଣେ ଆଦିବାସୀ ନେତା ଏହି ସଂସ୍ଥାରେ ଅଧ୍ୟକ୍ଷ ଥାଇ ମଧ୍ୟ ହୋଇପାରୁନି ବିକାଶ। ନଜର ପକାନ୍ତୁ ବଡ଼ସାହି ବ୍ଲକ ଅଧୀନରେ ଥିବା ଦେଉଳିଆ ପଞ୍ଚାୟତର କୁଳିବଣିଆ ସାହିରେ ଆଦିବାସୀ ଜାହିରା ଉନ୍ନତିକରଣର ଦୃଶ୍ୟ ଉପରେ। 2023-24 ଆର୍ଥିକ ବର୍ଷରେ 250,000 ଟଙ୍କା ଅଟକଳରେ ଏହି ଜାହିରା ଉନ୍ନତିକରଣ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଅନୁଦାନ ଦେଇଥିଲେ, ମାତ୍ର ଠିକାଦାର ଅତି ନିମ୍ନମାନର କାର୍ଯ୍ୟ କରି ଛୁ ମାରିଛନ୍ତି। ତେବେ 2,50,000 ଟଙ୍କାରୁ ମାତ୍ର 70,000 ଟଙ୍କାର କାମ କରି କୁଆଡ଼େ ଯାଇଛନ୍ତି ଠିକାଦାର ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଏଭଳି ଦୁର୍ନୀତିର ମୁଖା ଖୋଲିବା ପାଇଁ କୁଳିବଣିଆ ସାହିର ସମସ୍ତ ଆଦିବାସୀ ଏକତ୍ରିତ ହୋଇ ବାରିପଦା ଜିଲ୍ଲାପାଳ ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାକୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଅଭିଯୋଗର ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। କୋଟି କୋଟି ଟଙ୍କା ଆଦିବାସୀ ପାଇଁ ବିନିଯୋଗ କରିପାରୁଛନ୍ତି ଆମର ଯିଏକି ଆଦିବାସୀ ଉନ୍ନୟନ ବିଭାଗର ଅଛନ୍ତି ଦେବାଶିଷ ମାରାଣ୍ଡି, ଏସବୁ କାମ କରୁଛନ୍ତି। ଏଇଟା ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି ନା ସେମାନେ ତାଙ୍କ ଚଳିବା ପାଇଁ ସେମାନେ କାମ କରୁଛନ୍ତି? ଆଉ ଆମର ତ ଠାକୁର ବି ଗଡ଼ି ଯାଇଛନ୍ତି, ଦେଇକି କିଛି କାମ ନାହିଁ। ଆଉ ଆମେ ନିଜେ ଗାଁ ସାରା ଲୋକ ପଇସା ପତ୍ର ଉଠେଇକି ଆମେ ଆହୁରି ବାଉଁଶ ଫାଉଁଶ କରିକି ଆମେ ଘେର ଦେଇଛୁ, ଆଉ କାହିଁ କିଛି ଏତେ ଲକ୍ଷ ଟଙ୍କା କାହିଁ କିଆଡ଼େ ଗଲା। ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଏମିତି ଅନେକ ଜାହିରା ଉନ୍ନତିକରଣରେ ନିମ୍ନମାନର କାର୍ଯ୍ୟ ହୋଇଛି। ଆଗରୁ ଅନେକ ଥର ଏନେଇ ଖବର ପ୍ରସାରଣ ପରେ ମଧ୍ୟ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ବଦଳରେ ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି। ରାଜ୍ୟ ସରକାର ଆଦିବାସୀଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରିଥିବା ସତ୍ତ୍ୱେ ଆଦିବାସୀଙ୍କ ବିକାଶ କେବଳ କାଗଜ କଲମରେ ସୀମିତ ହୋଇ ରହିଛି। ଏପଟେ ଆଦିବାସୀଙ୍କ ବିକାଶ ପାଇଁ ଆସୁଥିବା ଟଙ୍କା ଲୁଟ୍ କରି ଆଦିବାସୀ ଉନ୍ନୟନ ବିଭାଗର ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ସହକାରୀ ଯନ୍ତ୍ରୀ ସୁରାଇ ମୁର୍ମୁ ଏବଂ କିଛି ବିଜେଡ଼ି ଠିକାଦାର ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ଅଭିଯୋଗ ହୋଇଛି। 24 ବର୍ଷ ଭିତରେ କୌଣସି ଆଦିବାସୀଙ୍କର ଉନ୍ନତି ହୋଇନାହିଁ, ତେଣୁ ବିଜେଡ଼ି ଗଦିରେ ବସି ତାହାରି କର୍ମୀ ହିଁ କଣ୍ଟ୍ରାକ୍ଟର କରୁଛନ୍ତି ଏବଂ ସେମାନେ ହିଁ ଇଏ କରୁଛନ୍ତି, ସବୁ ଆଦିବାସୀମାନଙ୍କୁ ଠକେଇକି ସେମାନେ କରୁଛନ୍ତି। ଆମର 2,50,000 ଟଙ୍କା ଆସିଥିଲା, ଆଉ ସାର ଏଇ ଯେଉଁ ଆମର କଣ୍ଟ୍ରାକ୍ଟର ମାନେ କାହିଁ କରିନାହାନ୍ତି, ଆଉ ନବୀନ ସରକାର ତ ଆମର କିଛି କରିପାରୁନାହାନ୍ତି, ଅଧା କାମ ରହିଗଲା। ଠାକୁରମାନଙ୍କୁ ବସାଗଲା ଖାଲି ମାଟିର, ସାଇଟ୍ ଗୁଡ଼ାକୁ ତାଙ୍କର କମ୍ପ୍ଲିଟ୍ କରିଦେଇଛନ୍ତି, ଖାଲି ଲେମ୍ବୁନାଟା ଦେଖାଇଛନ୍ତି, ଆଉ ହେଇନାହିଁ କାମ। ଆଉ କେତେଦିନ ନିରୀହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଠକିବ ପ୍ରଶାସନ, ନା ଏମାନଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ? ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।